ଆସନ୍ତା 3 ଦିନ ମଧ୍ୟରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ। ଏଥିପାଇଁ ପାଗ ଠିକ୍ ରହିଛି ଓ ମୌସୁମୀ ଶୀଘ୍ର କେରଳକୁ ଛୁଇଁବା ନେଇ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଏହା ଧୀରେ ଧୀରେ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଭାରତ ଉପଦ୍ୱୀପ ଆଡ଼କୁ ଗତି କରୁଛି। ଗତକାଲି ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗରର କିଛି ସ୍ଥାନରେ ଏବଂ ମାଳଦ୍ୱୀପ କୁମାରୀର କିଛି ସ୍ଥାନ ତଥା ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ସ୍ଥାନକୁ ଅଗ୍ରସର ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ ଆମ ରାଜ୍ୟରେ ଖରା, ତାତି ଓ ଗୁଳୁଗୁଳି ସହିତ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେଉଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। ଏପଟେ ପଶ୍ଚିମ ଓଡ଼ିଶାରେ ଖରା ଓ ଗୁଳୁଗୁଳିରେ ଲୋକ ଅସ୍ତବ୍ୟସ୍ତ ହେଉଥିବା ବେଳେ ଆସନ୍ତା 5 ଦିନରେ ଅଧିକାଂଶ ଜିଲ୍ଲାର ତାପମାତ୍ରା 42 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି।